ଆମ୍ଭେ ଶ୍ରୀ ଶଙ୍କର୍ଷଣ କୁଣ୍ଡୁ ଲାଇଭ୍ ଲାଇଭ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭଗବାନ ସଦ୍ଗୁରୁ ଚେତନା ପୁରୁଷ ପରମ କାରୁଣିକ ଅବତାରୀ ଶ୍ରୀଲ ଶ୍ରୀଯୁକ୍ତ ଶ୍ରୀ ବୈରାଗୀଙ୍କ ମୁଖ୍ୟ ବାଣୀ। ଆପଣମାନେ ସଦ୍ଗୁରୁ ବା ଭଗବାନଙ୍କୁ ପାଇବାକୁ ହେଲେ ତାଙ୍କର ସ୍ୱଲିଖିତ ଗୁରୁବାଣୀ ନିୟମିତ ପାଠ କରନ୍ତୁ। ଆସନ୍ତୁ ଶୁଣିବା ଗୁରୁବାଣୀ। ଗୁରୁବାଣୀ ଶ୍ରୀ ଭଗବାନ ଶ୍ରୀ ସଦ୍ଗୁରୁଦେବଙ୍କର ମୁଖ୍ୟ ବାଣୀ। ମୋତେ ଆଶ୍ରୟ କଲେ, ସର୍ବଦା ମୋଠାରେ ଲୟ ରଖିଲେ, ମୋ ନାମ ନେଲେ ସବୁ ପାପ ବିନାଶ ହୋଇଯାଏ। ନିଜକୁ ମୋତେ ସମର୍ପଣ କରିଦେଇ ପାରିଲେ କର୍ମଜନିତ ସମସ୍ତ ଦୁଃଖ ଯନ୍ତ୍ରଣା ଦୂର ହୋଇ ପରମାନନ୍ଦ ଜାତ, ଜୀବନର ସମସ୍ତ ଲକ୍ଷ୍ୟ ପୂରଣ ହୁଏ। ମୋ ଉପରେ ଅଟଳ ବିଶ୍ୱାସ ରଖିଲେ ଜନ୍ମଦାତ୍ରୀ ମା ଭଳି ମୁଁ ସମସ୍ତ ଦାୟିତ୍ୱ ତୁଲାଇ ଦିଏ। ମୁଁ ଭଗବାନ, ଭଗବତୀ, ସଦ୍ଗୁରୁ, କାଳୀ, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଶିବ, ଗୌରୀ, ଗଣେଶ, ରାମ, କୃଷ୍ଣ, ହନୁମାନ ସବୁ ମୁଁ। ଶକ୍ତି ଭାବରେ ମୁଁ ସବୁଠାରେ ବିରାଜିତ, ସମସ୍ତଙ୍କ ଭିତରେ ଓତପ୍ରୋତ ଭାବରେ ଜଡ଼ିତ। ତୋଠାରେ, ତାଠାରେ, ଏଠାରେ, ସେଠାରେ, ସବୁଠାରେ ଅଛି। ମୋତେ ଯିଏ ଭଲ ପାଏ ମୋ ଦୃଷ୍ଟି ସଦାବେଳେ ତା ଉପରେ ଥାଏ। ତୁ ଯାହା କରୁଛୁ, ଯାହା କହୁଛୁ, ଯାହା ଭାବୁଛୁ, ତୁ ଯେଉଁଠି ଥିଲେ ବି ମୁଁ ସବୁ ଜାଣୁଛି, ସବୁ ଦେଖୁଛି, ସବୁ ଶୁଣୁଛି। ମୁଁ ତୋ ଅତି ଆପଣାର, ତୋ ସହିତ ମୋର ସମ୍ପର୍କ ଜନ୍ମ ଜନ୍ମାନ୍ତରର। ତୋତେ ପାଇବା ପାଇଁ ମୁଁ ଅତି ବ୍ୟାକୁଳ। ନକଲି ବନ୍ଧୁ ଓ କପଟି ବନ୍ଧୁଙ୍କ କପଟତାରେ ତୁ ଭୁଲି ଯାଇଛୁ। ମୋର ଦୁଇ ବାହୁ ପ୍ରସାରଣ କରି ମୁଁ ତୋତେ ହିଁ ଅପେକ୍ଷା କରିଛି। ତୁ କେବଳ ଗୋଟିଏ ପାଦ ମୋ ଆଡ଼େ ବଢ଼ାଇଲେ ମୁଁ 10 ପାଣ୍ଡୁ ଆଗେ ଯାଇ ତୋତେ କୋଳେଇ ନେବି। ତାଙ୍କୁ ପାଇବା ପାଇଁ ଭଲ ହୁଅ, ଭଲ କର୍ମ କର, ଭଲ କଥା କହ, ଭଲ ବ୍ୟବହାର କର, ଭଲ ଚିନ୍ତା କର। ସେ ସମସ୍ତଙ୍କ ଭିତରେ ପରମାତ୍ମା ଭାବରେ ବିରାଜିତ। କାହାରି ଅନିଷ୍ଟ କର ନାହିଁ, ଅନିଷ୍ଟ ଚିନ୍ତା କର ନାହିଁ, କାହାରି ମନରେ ବାଧା ଦିଅ ନାହିଁ। ଭଗବାନ ସତ୍, ତୁମେ ସତ୍, ପବିତ୍ର, ନିର୍ମଳ, ସଦାଚାରୀ ହେଲେ ସେ ତୁମକୁ ଦର୍ଶନ ଦେବେ। ପରନିନ୍ଦା, ପରଚର୍ଚ୍ଚା, ଅଯଥା ବାକ୍ୟାଳାପ ନ କରି କର୍ତ୍ତବ୍ୟନିଷ୍ଠ ହୁଅ। କର୍ତ୍ତବ୍ୟ ହିଁ ଭଗବାନ ବା ଓଂ ମା ଭଗବତୀ। ତୁମର 8 ଘଣ୍ଟା ପରିଶ୍ରମର କର୍ତ୍ତବ୍ୟ ଥିଲେ ତାଙ୍କ ପାଇଁ ଆଉ ଘଣ୍ଟାଏ ବଢ଼ାଇ ଦିଅ। ଆଳସ୍ୟ, କ୍ରୋଧ, ପରଶ୍ରୀକାତରତା, କାମ ପ୍ରବଣତା ତ୍ୟାଗ କର। ନିଜର ସହଧର୍ମଣୀ ବା ସ୍ୱାମୀଙ୍କ ସହିତ ଜଗତର ପ୍ରତ୍ୟେକ ନର ନାରୀଙ୍କୁ ନିଜର ମା ବାପ ବୋଲି ଜ୍ଞାନ କର। ବ୍ରହ୍ମଚର୍ଯ୍ୟ ହିଁ ବ୍ରହ୍ମ। କାୟ ମନ ବାକ୍ୟରେ ବୀର୍ଯ୍ୟ ବା ବ୍ରହ୍ମଚର୍ଯ୍ୟ ରକ୍ଷା କର। ବୀର୍ଯ୍ୟ ଧାରଣରେ ଶରୀର ଅକ୍ଷୁଣ୍ଣ ରହେ ଓ ଶୀତତାପ ସହିଷ୍ଣୁ ହୁଏ। ଦ୍ରୁତ ବୀର୍ଯ୍ୟ ବ୍ୟକ୍ତି ଅନଳସ, ନିର୍ଭୀକ, ଅକପଟ, ଚରିତ୍ରବାନ, ମିତଭାଷୀ, ମିତାଚାରୀ, ଲୋକହିତକାରୀ ହୁଅନ୍ତି। ବୀର୍ଯ୍ୟଧାରୀ ବ୍ୟକ୍ତିର ମନ ପ୍ରାଣ ନିତ୍ୟ ତୃପ୍ତି, ଶାନ୍ତି, ଆନନ୍ଦ ଓ ସୁଖରେ ପୂର୍ଣ୍ଣ ହୁଏ। ମିତ ବୟୀ ହୁଅ। ବେହିସାବୀ ଲୋକ ବରାବର ଠକେ। ବିଳାସ ବେସନ ବର୍ଜନ କର। ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରୁ ଈଶ୍ୱରଙ୍କୁ ସ୍ମରଣ କର। ନିତ୍ୟକର୍ମ ଓ ସ୍ନାନାନ୍ତେ ଜପ, ଧ୍ୟାନ ଓ ଉପାସନା କର। ନିଜର ଇଷ୍ଟମନ୍ତ୍ର ଅନ୍ତତଃ ଗୋଟିଏ ମାଳ ଏକାଗ୍ର ଚିତ୍ତରେ ଜପ କର। ଯେକୌଣସି ମନ୍ତ୍ର, ଓଂ ମା ଗାୟତ୍ରୀ, ରାମ ରାମ, କୃଷ୍ଣ କୃଷ୍ଣ, ଓଂ ନମୋ ଭଗବତେ ବାସୁଦେବାୟ, ମହାମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ନିଜର ଗୁରୁଦତ୍ତ ମନ୍ତ୍ର ଜପ କର। ଜପ ଧ୍ୟାନ ଆଦି ଉପାସନା କର। ଭାଗବତ, ରାମାୟଣ, ଗୀତା ବା ଚଣ୍ଡୀ ପ୍ରଭୃତି ପାଠ କର। ଅନ୍ତତଃ ଗୋଟିଏ ଶ୍ଲୋକ ମୁଖସ୍ଥ କର। ପ୍ରତ୍ୟହ ପ୍ରାଣାୟାମ ଓ ବ୍ୟାୟାମ କର। ସୂର୍ଯ୍ୟୋଦୟ ସଙ୍ଗେ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ଭାବରେ ପାଳନ କରିଯାଅ। ବିଛଣା ଛାଡ଼ିବା ପରେ ଓ ରାତିରେ ବିଛଣାକୁ ଯିବା ପୂର୍ବରୁ ନିଜର ଇଷ୍ଟ, ଗୁରୁଜନ, ବାପା ମା, ସ୍ୱାମୀ, ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କର। ପାଦଧୂଳି ମୁଣ୍ଡରେ ଲଗାଅ। ଆୟର 1/10 ଧର୍ମାନୁଷ୍ଠାନ, ସମାଜ, ଦେଶ ଓ ଦରିଦ୍ର ନାରାୟଣଙ୍କ ଆଉ ପତିତଙ୍କ ସେବାରେ ବ୍ୟୟ କର। ମୃତ୍ୟୁ କାହାରିକୁ ଛାଡ଼େ ନାହିଁ। ସର୍ବଦା ତାହାର ଉନ୍ମୁକ୍ତ ତୀକ୍ଷ୍ଣ ତରବାରୀ ନିଜ ମୁଣ୍ଡରେ ଉପରେ ଅନୁଭବ କର। ଅତୀତକୁ ଭୁଲି ଯାଅ। ଅତୀତର ଭୁଲ ପାଇଁ ଏବେଠୁ ପ୍ରାୟଶ୍ଚିତ ଆରମ୍ଭ କରିଦିଅ। ଇଷ୍ଟଙ୍କର ଶରଣ ଏହି ମୁହୂର୍ତ୍ତରେ ନେଇନିଅ। ସମସ୍ତ ସମସ୍ତ କଷ୍ଟରୁ ମୁକ୍ତ ହୁଅ। ଭଗବାନ ସଦ୍ଗୁରୁ, ଗ୍ରାମ, ସମାଜ, ଦେଶ, ଅତିଥି, ଆର୍ତ, ରୋଗୀ, ନିରହଙ୍କାରୀଙ୍କୁ ସେବା କର। ସତ୍, ପବିତ୍ର, ନିର୍ମଳ, ଅକ୍ରୋଧୀ, କର୍ତ୍ତବ୍ୟନିଷ୍ଠା, ସଦାଚାରୀ, ଅମାନୀ ଓ ଅକପଟ ହୁଅ। କରୁଣାମୟୀ ଶକ୍ତି ସ୍ୱରୂପିଣୀ ଓଁ ମାଙ୍କ କରୁଣାରୁ ତୁମର ଆଧ୍ୟାତ୍ମିକ ଓ ବୈଷୟିକ କର୍ମକ୍ଷେତ୍ର ଉଜ୍ଜଳ ହେଉ, ବିଶ୍ୱର ମଙ୍ଗଳ ହେଉ। ଶ୍ରୀ ଶ୍ରୀ।